ରାଲି କି ନେଇକି ମଧ୍ୟ ସାଙ୍ଘାତିକ ଅଭିଯୋଗ ଆସିଥିଲା। ଏଇ ବ୍ୟାନର ଗୋଟେ ଏଠି ରହିଛି, ବିଜେପି ପକ୍ଷରୁ କରାଯାଇଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ହୋର୍ଡିଂଟି ଓଡ଼ିଶା ଶାସନ ରଙ୍ଗମହଲରେ। ମୋ କ୍ୟାମେରା ପର୍ସନ ଉମେଶ ପାଣି ଦେଖାଇବେ ଯେ ଦେଖିପାରୁଥିବେ ମଝିରେ ଅର୍ଜୁନା ନାୟକଙ୍କ ଫଟୋ ରହିଛି, ଚାରିପଟେ ବିଜେଡ଼ିର ହେଭି ୱେଟ୍ ନେତାମାନଙ୍କର ଫଟୋ ରହିଛି। ଦେଖିପାରୁଥିବେ ଉପରେ ସଭା ଉପରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ି ସୁପ୍ରିମୋ, ତାଙ୍କର ଗୋଟିଏ ପଟକୁ ରହିଛନ୍ତି ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ, ଯିଏକି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସୁଛି। ଏବଂ ଏପଟେ ରହିଛନ୍ତି ବିଜେଡ଼ିର ଜଣେ ଟାଣୁଆ ନେତା ତଥା ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଫଟୋ ରହିଛି, ତାଙ୍କ ସହିତ ବି ଅର୍ଚ୍ଚନା ନାୟକଙ୍କର ସମ୍ପର୍କ ରହିଥିବା ନେଇକି ଅଭିଯୋଗ ଆସୁଛି। ଏବଂ ଯିଏ ଥିଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ପ୍ରତାପ ଜେନା, ଏମିତି ପାଖାପାଖି ଦୁଇ ଡର୍ଜନରୁ ଅଧିକ ମନ୍ତ୍ରୀ, ହେଭି ୱେଟ୍ ନେତା ଏବଂ ବଡ଼ବଡ଼ିଆଙ୍କ ସମ୍ପର୍କରେ ଅର୍ଚ୍ଚନା ନାୟକ ଥିଲେ ବୋଲି ଅଭିଯୋଗ ଆସିଲା। ଏବଂ ଏହି ଅଭିଯୋଗ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସ ବାହାରି ପାରିନାହିଁ, କାରଣ କେଉଁଠି ନା କେଉଁଠି ବିଜେପି ବା ବିଜେପି ଏବଂ ଅନ୍ୟ ବିରୋଧୀ ଦଳମାନଙ୍କର ଅଭିଯୋଗ ରହିଛି ଯେ ଏଠି ଜାଣିଶୁଣି ସରକାର ଦୋଷୀମାନଙ୍କୁ ଭୋଟ ଘଡ଼ଉଛନ୍ତି, କାରଣ ଭୟ ରହିଛି ଯେ କାଳେ ଏମାନଙ୍କ ନାଁ ଯଦି ସାମ୍ନାକୁ ଆସୁଛି, ଏମାନଙ୍କ ଫଟୋ ବା ଏମାନଙ୍କର କୌଣସି ପ୍ରମାଣ ଯଦି ସାମ୍ନାକୁ ଆସୁଛି, ସରକାର ଭାଙ୍ଗିଯିବ, ଏ ଅଭିଯୋଗ ମଧ୍ୟ ଉପଯୁକ୍ତ ରହିଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ବୋଲି ବିଜେପି ଆଜି ଦାବି କରୁଛି। ଆଜି ଯେଉଁ ଏହି ଘଟଣାଗୁଡ଼ିକ ଉପରେ ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଶୋଇଛନ୍ତି ବୋଲି ବିଜେପିର ଅଭିଯୋଗ ରହିଛି। ସେଥିପାଇଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ମଧ୍ୟ